ହେଉଛି ସୁଶ୍ରୀ ସଙ୍ଗୀତାଙ୍କ ପରିବାର, ଯେଉଁଥିରେ ରୋଗିଣା ମା ଆଉ ସାନ ଭାଇ ଅଛନ୍ତି। ଇଚ୍ଛା ଥିଲା ପାଠ ପଢ଼ି ଭଲ ମଣିଷ ହୋଇଥାନ୍ତି, ହେଲେ ଭାଗ୍ୟର ବିଡ଼ମ୍ବନା ନିଜ ଭବିଷ୍ୟତ କଥାକୁ ଛାତିରେ ଜାବୁଡ଼ି ଧରି ସେ ପରିବାର କଥା ଭାବୁଛନ୍ତି। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ମିଶି ନିଜର ହସ ଖୁସି କାଟିବା କଥା, ସେହି ସମୟରେ ସମୟ ସଜେଇ ଦେଇଛି ପରିବାରର ମେରୁଦଣ୍ଡ। କାରଣ ସେ ଜାଣିଛି, ସେ ଯଦି ରୋଜଗାର ନ କରେ ତାହେଲେ ମା ଆଉ ସାନ ଭାଇର ପେଟକୁ ଦାନା ଯିବ ନାହିଁ। ନର୍ସିଂ କରୁଥିଲି, ଅର୍ଥ ମାନେ ପଇସାର ଅଭାବ ଅଛି, ପଢ଼ିପାରୁ ନାହିଁ, ଘର ପ୍ଲାଷ୍ଟିକରେ ତିଆରି କରିକି ଘର ମାନେ ପରିବାର ପ୍ରତିପୋଷଣ କରେ। କଷ୍ଟ ତ କହିତେ ହେଲେ ବହୁତ ଲାଗୁଛି, କାରଣ ମୁଁ ନିଜେ ମୋର ପରିବାରକୁ ବ୍ୟାଗ୍ ତିଆରି କରିକି ବ୍ୟାଗ୍ ଆଣିକି ନିଜେ ବୁଝିକି, କାରଣ ମୁଁ ଗୋଟେ ଝିଅ ପିଲା ନା, ମୋତେ କଷ୍ଟ ତ ଲାଗୁଛି ତିଆରି କରିବା ପାଇଁ। ଏକା ସବୁ ବୁଝୁଛି, ବାପା ନାହାନ୍ତି, ଏକା ତିଆରି କରୁଛି ବ୍ୟାଗ୍, ସେ ତିଆରି କରିକି ମାଆଙ୍କୁ ଇଏ କରୁଛି, ତା ସହିତ ଭାଇକୁ ଇଏ କରୁଛି। ମୁଁ ଯଦି ପାଠ ପଢ଼ିବା ପାଇଁ ଯିବି ତାହେଲେ ମାନେ ଘର ଚଳିପାରିବା ନା, ସେଥିପାଇଁ ମୋ ଉପରେ ନିର୍ଭର କରୁଛି, କାରଣ ମୁଁ ଘର ବଡ଼ ଝିଅ, ମା ତ କାମ କରିପାରୁନାହାନ୍ତି, ଆଉ ମୁଁ ତିଆରି ନ କଲେ ବ୍ୟାଗ୍ ସିଲେଇ ନ କଲେ ଚଳିବା କେମିତି ଆମେ, ସେଥିପାଇଁ ପାଠ ପଢ଼ିପାରୁନି। ମୁଁ ନିଜେ ତିଆରି କରିକି ମାଆଙ୍କ ମେଡିସିନ୍ ଆଉ ଭାଇଙ୍କ ପାଠପଢ଼ା କରୁଛି। ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିହାଣ୍ଡିଆ ପଞ୍ଚାୟତ ଗଞ୍ଜା ଗାଁର ସୁଶ୍ରୀ ସଙ୍ଗୀତାଙ୍କ କରୁଣ କାହାଣୀ। ସୁଶ୍ରୀ ସଙ୍ଗୀତା ପ୍ଲସ୍ ଟୁ ପରେ ସେ ନର୍ସିଂ ପଢ଼ା ଅଧାରୁ ଅଟକା ଯାଇଛି, ଆଉ ସାନ ଭାଇ ଭଲ ପାଠ ପଢ଼ୁଥିଲେ ବି ଏ ପରିବାରକୁ ଅର୍ଥ ଶୂନ୍ୟ। ସାନ ଭାଇର ଚିତ୍ରକଳା ଶିଖିବାକୁ ଅନେକ ଇଚ୍ଛା ଥିଲେ ବି ମାଆର ଔଷଧ ଖର୍ଚ୍ଚ ପାଇଁ ନିଅଣ୍ଟ। କେମିତି ବା ଏହି ଦୁଇ ଭାଇ ଭଉଣୀଙ୍କ ସ୍ୱପ୍ନ ସାକାର ହେବ, ଭାଇର ପାଠପଢ଼ା ଆଉ ପରିବାର ପ୍ରତିପୋଷଣ ପାଇଁ ସେ ପ୍ଲାଷ୍ଟିକ୍ ବ୍ୟାଗ୍ ତିଆରି କରି ବିକ୍ରି କରନ୍ତି। କେନ କହିବାର ନାହିଁ, ମୋର ସେଇ ପ୍ଲାଷ୍ଟିକ ବ୍ୟାଗ୍ ଉପରେ ମୋତେ ନିର୍ ଛୁଆ ପାଠ ପଢ଼ା ବି ସେଇନ ବନ୍ଦ ହେଇଯାଉଛି, ଛୁଆ ପଢ଼ିବ କେମିତି, ଘର ଚଳିବ ନା ପ୍ଲାଷ୍ଟିକ ବ୍ୟାଗ୍ କରିବ ନା ସେ ପାଠ ପଢ଼ିବ, ସେଇ ବ୍ୟାଗ୍ ଉପରେ ନିର୍ଭର। ମୁଁ ତୋର ଗାଈ ଏଇନି ଠାର ପଡ଼ିଗଲା, ସ୍ୱାମୀ ଚାଲିଗଲା ସର୍କାଟର 2015 ମସିହାରେ, କୌଣସି ସରକାରୀ ସାହାଯ୍ୟ ମୁଁ ପାଇନାହିଁ, ଘର ଏମିତି ସବୁଦିନ ମାନେ ପଡ଼ି ରହିଛି, ମୋତେ କୌଣସି କେହି ସାହାଯ୍ୟ ସମ୍ମତି କିଛି କରେନି, ଠାର ସେମିତି ପଡ଼ିକି ଅସହ୍ୟ ମାନେ ଅଚଳ ହେଇଗନି ଠାର, ଛୋଟ ପୁଅଟା ମୋର ବି ପାଠ ପଢ଼ି ପାରୁନି, ହାତ ଆଜି ପେନ୍ ନାହିଁ ତ କାଲି ଖାତା ନାହିଁ, ଯାହା ସେଇ ସାନ ଭାଇ ଜଣେ ଆସେ ସେଇ ଯାହା କେତେବେଳେ ଖାତା ଆଣିଦେଇଯିବ କେତେବେଳେ ପେନ୍ ଆଣିଦେ, ଏରକ ବହୁତ ଦୁଃଖ କଷ୍ଟ ଆମେ ଚଳୁଛୁ। ଏଇ ବ୍ୟାଗ୍ ପ୍ଲାଷ୍ଟିକ ବ୍ୟାଗ୍ କରିକି ସେ ବନ୍ଧନ ବ୍ୟାଙ୍କ ଦେଇଥିଲା, ସେଇନ ସେ ବ୍ୟାଗ୍ ତିଆରି କରିକି ବହୁତ କଷ୍ଟ ଦୁଃଖ କଷ୍ଟ କରିକି ଚଳୁଛନ୍ତି, ଆଉ ଯାଉଥିଲେ ପଇସା ପାଇଲାନି, କରି ଗରିବ ଲୋକ କରିପାରିଲାନି, ଏହାକୁ ବ୍ୟାଗ୍ ତିଆରି କରିବ ନା ସେଠିକି ପାଠ ପଢ଼ିବାକୁ ଯିବ, ସେ ବ୍ୟାଗ୍ଟା ତିଆରି କରିକି ଚଳନ୍ତି, ପରିବାରଟା ବଞ୍ଚନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଛପରଟିଏ ନାହିଁ। ଆବାସ ଯୋଜନାରେ ସରକାର ଅନେକ ବାହାବା ଆଙ୍କୁଛନ୍ତି, ଏପରିକି ଭୋକେସନାଲ ପାଠ୍ୟକ୍ରମ ଜରିଆରେ ଅନେକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି। ଯଦି ସରକାରଙ୍କ ଦୃଷ୍ଟି ସୁଶ୍ରୀଙ୍କ ଉପରେ ପଡ଼ନ୍ତା, ତେବେ ଏହି ଗରିବ ଝିଅର ଦୁଃଖ କେତେକାଂଶରେ ଲାଘବ ହୋଇପାରନ୍ତା। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।